गाइस जय जगन्नाथ। आसन देखिए मो मामा केमिति आज रसगुल्ला बनाऊँची। मामा केमिति रसगुल्ला बनाऊँची लो कौन सब रसगुल्ला पकेइछु? रसगुल्लाटा କିଛି ପଡ଼ିବନି ଛେନାଟା ପାଣିଟା ବାହାର କରିଦେବ ପୁରା ପାଣି ଅଂଶଟା ପୁରା ବାହାର କରିବ ବାହାର କରିକି ଛେନାର ଖାଲି ଛେନାଟାକୁ ମାଖନ ଦେବ ତମେ ଯେତେ ମାଖନ ଦେବ ରସଗୁଲ୍ଲାଟା ସେତେ ବଡ଼ ବଡ଼ ସାଇଜ୍ ଆସିବ। ଦେଖିପାରୁଥିବେ ରସଗୋଲା ଆମର କେତେ ଭଲ ଦେଖାଯାଉଛି। ଆଉ ରସଗୋଲାଟା ତମ ଉପରେ ନିର୍ଭର ତମେ ଯେଉଁ ମାପର ସେପ୍ ଦେଇପାରିବ ବଡ଼ ଦେନେ ବଡ଼ ହେଇପାରିବ ଛୋଟ ସାଇଜ୍ ଦେନେ ଛୋଟ ହେଇପାରିବ ତମ ଉପରେ ନିର୍ଭର। ଆମର ଗାଉଁଲି ହିସାବରେ ଆମେ ଆଉ କ'ଣ ଗାଉଁଲି ହିସାବରେ ଆମେ ଆଉ କ'ଣ ପକାଇ ପାରିବା ଦୋକାନ ମାନେ ଇଏ କରିବା ଆମେ ଗାଉଁଲି ହିସାବରେ ଆମ ରିଏଲ୍ ଜିନିଷଟା କରିବା ରିଏଲ୍ ଆମେ ଗାଉଁରେ ଯେତିକି ଆମେ କରିପାରିବା ଆମର ଗାଁ କଥା ଗାଉଁରେ ଯେତିକି କରିପାରିବା ତେଣୁକରି ହ୍ୟାଲୋ ଗାଇସ୍ ଜୟ ଜଗନ୍ନାଥ। ଆମର ଆଜି ରସଗୋଲା ଦେଖନ୍ତୁ ସାଙ୍ଗମାନେ ଆପଣମାନେ ଏଇଟା ଦେଖିକି ନିଜେ ନିଜେ ଶିଖିବେ। ଆମର ଏଥିରେ କିଛି ମିଶା ହେଇନାହିଁ। ଆଉ 2 ଚାମଚ ମୁଁ ଛେନା ମାତ୍ର ସୁଜି ନେଇଛି ମାତ୍ର 2 ଚାମଚ ସୁଜି ଦେଇଛି ମୁଁ ଯେହେତୁ ଆମର ଛେନାଟା 500 ଭଳି ଛେନା ହେବ ମୁଁ 2 ଚାମଚ ସୁଜି ଦେଇଛି ଏମାନେ ଖାଇବା ଚାମଚରେ 2 ଚାମଚ 2 ଚାମଚ ସୁଜି ଦେଇଛି। ତା ଛେନାର ପାଣିଟା ପୁରା ବାହାର କରିଦେବେ ନହେଲେ ପାଣିଟା ରହିଲେ ରସଗୋଲାଟା ସେବ୍ ଆସିକି ଫୁଲିଯିବ ପାଣିର ତେଣୁ ମୁଁ 2 ଚାମଚ ସୁଜି ଦେଇଛି ସୁଜି ଦେଇକି ତାକୁ ମାଖନ ଦେଇଛି ମାନେ ହାତରେ ତାକୁ ଚକୁଡ଼ି ଉପରେ ଏମିତି ମାଲିସ୍ କରିବା ହାତରେ ଆଉ ରସଗୋଲାଟା ହେଲା ତମ ଆଇଟମ୍ ତମ ଏପଟେ ଆମର ଆଜି କ'ଣ ହବ ଚଟପଟି। ଏଠି ଆମର କାଲି ମଟର ତ ଜନ୍ମଦିନ ପାଇଁ ମଟର ଭେଜା ଏଠି ମଟର ଭିଜା ହେଇଥିଲା ମଟର ବି ସିଝାଇକି ରଖା ହେଇଛି ସେଟା ରେଡ୍ ଚିଲି ସସ୍ ସେଟା ଟମାଟୋ କେଚପ୍ ସେଟା କାକୁଡ଼ି କଟା ହେଇକି ଅଛି। ଏଠି ମାମା ରସଗୋଲା କରିଛି ଏପଟେ ମୁଁ ପାଠ ପଢ଼ୁଛି ଏପଟେ ଆମ ଚୁଇଁ ଶୋଇଛି ଏଇ ଆମ ଚୁଇଁଆ ସେଇଠି ଅଛି। ରସଗୋଲାଟା ପକେଇବା ଦେଖିବା ରସଗୋଲାଟା ପଡ଼ିବ ଚାଲ ସାଙ୍ଗମାନେ ଦେଖିବା ମାମା କେମିତି ରସଗୋଲା ପକଉଛି। ତାପରେ ଦେଖନ୍ତୁ ମୋ ମାମା ସବୁ ଗଛ ଲଗେଇଥିଲା ଏଠି ଆମ ଗେଣ୍ଡୁ ଗଛର ଗୋଟିଏ ମାତ୍ର ଫୁଲ ହେଇଛି ଦେଖନ୍ତୁ ଆଉ ଟିକେ ବଡ଼ ହେଲେ ଫୁଲକୁ ହାର୍ଭେଷ୍ଟିଂ କରିବା। ଏଇଟା କି ଗଛ ମାମା? କଲରା ଏଇଟା କଲା ଗଛ ଏସବୁ ଆମ ପୁଦିନା ପତ୍ର ପକେଇଥିଲୁ ପୁଦିନା ଗଛ ଲଗେଇଥିଲୁ ସେ କଞ୍ଚେଇଲାଣି। ଏ ତୁଳସୀ ଗଛ ମରିଯାଇଛି। ଏଇଗୁଡ଼ା କି ଗଛ? ବୋଇତାଳୁ ଗଛ ଏଇଗୁଡ଼ା ଆଉ ଏଠି ଆମର ମାମା ଆଚାର କରିଛି ଆମର ଆମ୍ବ ଆଚାର ଏବେ ସେଇ ବୋଇତାଳୁ ଗଛ ଏଇଟା କ'ଣ ବଡ଼ ନାଡ଼ି ତାର ହେଇଛି ଏଇଟା ଖୁମ୍ବାଳୁ ଗଛ। ଏଠି ଆମର ପାନ ହେଇଛି ସାଇଡ଼ର ଏଇ ପାନ ଆପଣମାନଙ୍କୁ ଯଦି ଆମ ଏଇ ପୁଦିନା ଗଛ ଦରକାର ତାହେଲେ ମୋତେ କମେଣ୍ଟ କରିବେ ମୁଁ ପୁଦିନା ଗଛର ଦେଖିପାରୁଛ କେତେ ବଢ଼ିଆ ସୁନ୍ଦର କଞ୍ଚି ହେଇଛି। ପୁଦିନା ଗଛର ବାୟୋ ଲିଙ୍କ୍ ଦେବି ଆପଣ ମଗେଇବେ ଏଠି ଭଲ କଞ୍ଚି ହେଇଛି। ଗେଣ୍ଡୁ ଫୁଲରେ ଗୋଟିଏ ଫୁଟିଛି ଆଉ ବାକି କଢ଼ ହେଇଛି ଏ ଯଦି ବଡ଼ ହେବ ତାହେଲେ ଆମେ ହାର୍ଭେଷ୍ଟିଂ କରିବା ଭିଡ଼ିଓ ବି ମୁଁ ଆଣିବି। ତା ଭିତରେ ମାମା ତାପରେ ଏଠି ପକେଇଲାଣି ଆସନ୍ତୁ ଦେଖିବା ଆସନ୍ତୁ ଦେଖାଏ ଆମର ଗାଉଁଲି ଆମର ରିଏଲ୍ ଜିନିଷ ଗାଉଁଲିର ଆମର ଯେତିକି ଯାହା ପାରିବା ସେତିକି ଆମର ଏଟା ଟାଉନ୍ ନୁହେଁ ଗାଁ ତେଣୁ ଆମେ ଗାଁ ହିସାବରେ ଚଳିବା। ଆମର ଗାଁରେ ଯେତିକି ଗାଁର ବିଶେଷ କିଛି ଇଏ ନାହିଁ ଖାଲି ଟିକେ ଛେନା ଚକୁଡ଼ି ଦେନୁ ବାସ୍ ଚିନି ସିରା ଟିକେ କରିଦେନୁ ଆଉ ଏଇଟା ତିଆରି କରିଦେଇକି ପକେଇଦେନୁ ଏଇଟା କିଛି ସମୟ ଫୁଟିବ ହାତ ଏଇଟା ମାନେ ଫୁଟିଯିବ ମାଲୁ ମୋ ହାତ ତାତି ଦେଖିପାରୁଥିବେ ରସଗୋଲା ଗୁଡ଼ା କେତେ ଟେଷ୍ଟି ହେଇଛି। ହେଇଥିଲା ସେଟା ଆମ ଜଗନ୍ନାଥ ଖାଇବ ଗୋଟେ ଫାଷ୍ଟ ତାପରେ ମୁଁ ଖାଇନି ରସଗୋଲା
ଜଗନ୍ନାଥ ମୁଁ ଖାଇବୁ ଟେଷ୍ଟ କରିବୁ ଫାଷ୍ଟ ତାପରେ ମୁଁ ଖାଇବି ହେଲା କ'ଣ କହୁଛୁ ଆମ ଜଗନ୍ନାଥ ବି ଏ ମାମୁଁ ପୁଅ ଆପଣମାନେ ଆପଣ ଆମ ଭିଡ଼ିଓ ଯଦି ଦେଖୁଥିବେ ଆମ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ବି କରିବେ ହେଲା ଏକୁ ଟିକେ ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କୁଣି ଦେଇଦେବା 15 ମିନିଟ୍ ପରେ ଢାଙ୍କଣାଟା ବାହାର କରିବା ଟିକେ ଗୁଜୁରାତି ଗୁଣ୍ଡ ଦେବା କେତେ ଝାଳ ବୁଝି ଏଇ ଜାଗାରୁ ତେଲ